ମୁଖ୍ୟ ଚିହ୍ନିଛନ୍ତି ନା ମୁଖ୍ୟ ଚିହ୍ନିଛନ୍ତି ନା ଚିହ୍ନି ପାରିଲ ନା ମୁଁ ଜାଣିପାରିତେ ନାହିଁ ତ ନାଇଁ ପାରିଲି ଗୋ ଏକଲା ଥିଲି ନାଇଁ ପାରିତି ଏଇନା ମୁଇଁ କିଏ କୁହ ନା ତାହେଲେ ଏଇନା ମୁଇଁ କିଏ କୁହ ନା କିଏ ଅଠ ହଇ ମୁଁ କିଏ ଅଠେ ମନେ ପକାଉ ନା ଇନା ମନେ ପକାଅ ଇନା ମନେ ପକାଅ ସେଟା ତ ମାଉସୀ ଗୋଟେ କଠିର ହଁ କଠିର କଠିର ହଁ ବନ୍ଧରିଆ ପୁଷ୍ପି ଆଚ୍ଛା ଏଇଠି ଯିଏ ବସିଛନ୍ତି ଆଙ୍କୁ ଚିହ୍ନିଛନ୍ତି ନା ହଁ ଯିଏ ବସିଛନ୍ତି ତାଙ୍କୁ ଚିହ୍ନିଛନ୍ତି ନା ନାଇଁ ପାରୁଛି ଗୋଟେ ଥର ଓ ଆମେ ଖେଦା ପଳାର କରୁଛୁ ମୁଁ ଭିଡ଼ିଓ ବନାଉଥିଲି ପଚାରୁଥିଲି ଇନା ଜାଣିପାରିଲ ନା ଖେଦାପଡ଼ାରେ କିଏ ଅଛନ୍ତି ତମର ନନ୍ଦ ଅଛି ତମ ନନ୍ଦର ନାଁ କ'ଣ କି ତମ ନନ୍ଦର ନାଁ ଜାଣିଛ ଭାରତୀ ଓ ଭାରତୀ ମୁଇଁ ତାଙ୍କର ବଡ଼ ନାତୁଣୀ ତାଙ୍କ ବଡ଼ ପୁଅର ବଡ଼ ଝିଅ ଆଉ ଆମର ଘରକୁ କେବେ ଯିବା ଚାଲିପାରିଲେ ମୁଇଁ ଗାଡ଼ି ନେଇକିରି ଆସିଛି ଚାଲ ନେଇଯିବି ଚାଲ ଯିବା ନା ଆଜି କ'ଣ ଖାଇଥିଲ ଆଜି କ'ଣ ଖାଇଛ ସକାଳୁ କାଟିକରି ଆଉ ଭାତ ଖାଇଛି ଏ ବା ଆଉ ଖାଇକି ମନ କଲା ଶାଗ ଗୋଟେ ଦୁଇଟା ଶାଗ ଆଣିଲି ବାଡ଼ିରୁ ଆଉ ଭାଜିଲି ଆଉ କହିଲି ଦୁଇଟା ଭାତ ଖାଇବି ନା ଶାଗ ସାଙ୍ଗରେ ବି ଭାତ ଖାଇକି ମନ ନାଇଁ କରିଲା କି ଶାଗ ଆଣିଥିଲ ସାରୁ ଶାଗ ଆଉ ସୁଜନା ଶାଗ ଦେଲି ବିଡ଼େଇ ସାରୁ ଶାଗରେ ସୁଜନା ଶାଗ ହଏ ଆଉ ଏମାନେ ତ ନାଇଁ ଥାନ୍ତି କେହି ସକାଳେ ପଡ଼େଇଥାନ୍ତି